ତେବେ ବର୍ତ୍ତମାନ ଯା ସୂଚନା ମିଳିଛି ପୁଣି ଓଡ଼ିଶାକୁ ଫେରିବ ଭୟଙ୍କର ଲକଡାଉନ। ତେବେ ପୁଣି ଓଡ଼ିଶାକୁ ଫେରିବ ଭୟଙ୍କର ଲକଡାଉନ, ସରକାର ଦେଲେ ବଡ଼ ସୂଚନା। ତେବେ କ'ଣ ରହିଛି ପୁରା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଜାନୁଆରୀରେ ଆସିଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ଏପ୍ରିଲରେ ପୁଣି ହେବ ଲକଡାଉନ। ବିଶେଷଜ୍ଞମାନେ ଚେତାବନୀ ଦେଇସାରିବା ପରେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟ ସରକାର ଲକଡାଉନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପୁଣି ବନ୍ଦ ହେବ ବସ୍, ଟ୍ରେନ୍, ଦୋକାନ, ସ୍କୁଲ। ଏହାକୁ ନେଇ ବର୍ତ୍ତମାନ ଆସୁଛି ସବୁଠାରୁ ବଡ଼ ସୂଚନା। ତେବେ ଓମିକ୍ରନ୍ କରୋନାର ନୂଆ ଭେରିଏଣ୍ଟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଓମିକ୍ରନ୍ର ସଂକ୍ରମଣ ଅନ୍ୟ ରାଜ୍ୟରେ ବଢ଼ିବାରେ ଲାଗିଛି। ୟୁରୋପୀୟ ରାଷ୍ଟ୍ରରେ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଲାଣି। ଭାରତରେ ମଧ୍ୟ ଧୀରେ ଧୀରେ ଓମିକ୍ରନ୍ର ଆତଙ୍କ ବଢ଼ିବାକୁ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଜନସାଧାରଣଙ୍କୁ ସତର୍କ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲୋକମାନେ ଏବେଠାରୁ ସତର୍କ ନ ହେବେ ତାହେଲେ ଖୁବ୍ ଶୀଘ୍ର ଲକଡାଉନ କରାଯିବ ବୋଲି କହିଛନ୍ତି ସରକାର। ତେବେ ବର୍ତ୍ତମାନ ବୈଜ୍ଞାନିକ ବିଶେଷଜ୍ଞମାନେ କହିଛନ୍ତି କି ଓମିକ୍ରନ୍ ଏପ୍ରିଲ ମାସରେ ନିଜର କାୟା ବଢ଼ାଇବ ଏବଂ ଏହା ପୂର୍ବରୁ କରୋନା ପରି ହେବ। ଏହାର ଅର୍ଥ କି ଓମିକ୍ରନ୍ ଏପ୍ରିଲ ମାସରେ ବଢ଼ାଇବାରେ ଲାଗିବ। ଯଦି ଏହି ସଂକ୍ରମଣ ବଢ଼ିବ ତେବେ ସରକାର ଲକଡାଉନ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଓଡ଼ିଶାରେ 4ଟି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଓମିକ୍ରନ୍ ଚିହ୍ନଟ କରିବା ପାଇଁ ବଜାରରେ କିଟ୍ ମଧ୍ୟ କିଛି ଦିନରେ ମିଳିବାକୁ ଲାଗିବ, ଯାହାଦ୍ୱାରା ମାତ୍ର 2 ଘଣ୍ଟାରେ ଏହାର ଚିହ୍ନଟ କରାଯାଇପାରିବ।